ପୁରୀ ସମୁଦ୍ରରୁ ମିଳିଲା ଏକ ଭୟଙ୍କର ଆକୃତିର ମୂର୍ତ୍ତି। ପୁରୀ ପେଣ୍ଠକଟାର କିଛି ମତ୍ସ୍ୟଜୀବୀ ସମୁଦ୍ରକୁ ମାଛ ଧରିବାକୁ ଯିବା ସମୟରେ ଏହି ରହସ୍ୟମୟ ମୂର୍ତ୍ତିଟିକୁ ପାଇଛନ୍ତି। ଏହି ମୂର୍ତ୍ତିଟି ବେଶ୍ ଭୟାନକ ଦେଖାଯାଉଛି। ପେଣ୍ଠକଟାର ମତ୍ସ୍ୟଜୀବୀ ଏ ରାଜୁ ଓ ତାଙ୍କ ସାଥୀ ଏ ଦାହିର, ଏ କୁମାର, ସିଏ ଚର୍ମୁ ସମୁଦ୍ରରେ ଜାଲ ପକାଉଥିବା ବେଳେ ଏହି ମୂର୍ତ୍ତିଟିକୁ ଦେଖିଥିଲେ। ମାଛ ଧରିବାକୁ ଜାଲ ପକାଇବା ସମୟରେ ଜାଲରେ ଏହି ମୂର୍ତ୍ତିଟି ଲାଗିଥିଲା। ସେମାନେ ଏହି ମୂର୍ତ୍ତିଟିକୁ ଡଙ୍ଗାରେ ଆଣି କୂଳକୁ ନେଇ ଆସିଛନ୍ତି। ପେଣ୍ଠକଟା ନିକଟସ୍ଥ ବେଳାଭୂମିରେ ଏହି ମୂର୍ତ୍ତିକୁ ରଖି ମତ୍ସ୍ୟଜୀବୀ ଘରକୁ ଚାଲିଯାଇଛନ୍ତି। ମୂର୍ତ୍ତିଟିକୁ ଦେଖିବାକୁ ଲୋକଙ୍କ ଗହଳି ଜମିଛି। ଏହାର ଉଚ୍ଚତା ପାଖାପାଖି 5 ଫୁଟ ଥିବାବେଳେ ଓଜନ ଖୁବ୍ ଅଧିକ ରହିଛି। ଏହା ସିମେଣ୍ଟ କିମ୍ବା ଅନ୍ୟ କେଉଁ ପଦାର୍ଥରେ ମୂର୍ତ୍ତି ତିଆରି ହୋଇଥିବା ଅନୁମାନ କରାଯାଉଛି। ଏହା ମା କାଳୀଙ୍କ ମୂର୍ତ୍ତି ହୋଇଥିବା ଆଶଙ୍କା କରାଯାଉଛି। ତେବେ ଏହି ମୂର୍ତ୍ତି ଓ ଏହାର ଭୟାନକ